जय जय मुक्ति मंत्र सत्याश्रम जय मुक्ति मंत्र सत्याश्रम यूट्यूब चैनल तरफ आमर भागवत पारायण महोत्सव अनेक अध्याय आपण मैंने देख सारे आज गोटे स्वतंत्र अध्याय जो अध्याय अनुष्ठान संपादक श्रीयुक्त प्रमोद कुमार पंडा महोदय करोणा मईसी ର ଉପାଖ୍ୟାନ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ସମସ୍ତଙ୍କୁ ବିନୀତ ଅନୁରୋଧ କରିବି ଉକ୍ତ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ନିଜର କମେଣ୍ଟସ ମାଧ୍ୟମରେ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ବଡ଼ ହେଲା ପରେ ପରିବାର ଭିତରେ ବଡ଼ମାନେ ପିଲାମାନଙ୍କୁ ବାରଣ କରନ୍ତି, ଏଇ ସେଇଟା ଇଲେକ୍ଟ୍ରି କରେଣ୍ଟ ତା ପାଖକୁ ଯା ନା, ଏଠି ଚୁଲି ଲାଗୁ ସେଠି ଯା ନା, ଘଡ଼ଘଡ଼ି ମରୁଛି ଯା ନା, ଛୋଟ ପିଲାମାନେ କଥା ମାନନ୍ତିନି ମାଡ଼ି ଯା ନା, ଦୁଃଖ ଭୋଗନ୍ତି କଷ୍ଟ ଭୋଗନ୍ତି, ଜନେଇ କାହା କଥା ମାନନେ ତା ପାଖକୁ ପଡ଼ିଗଲା, ଆଉ ମଇଁଷି ପଘା ଛିଣ୍ଡେଇ ଜନେଇକି ଗୋଡ଼େଇଲା, ରକ୍ଷା କର ରକ୍ଷା କର ରକ୍ଷା କର, ଜନେଇ କ'ଣ କରିବ ଦୌଡ଼ି ଦୌଡ଼ି ଗଲା ଜଙ୍ଗଲ ଭିତରେ ପଶିଲା, ଦନେଇକି କିଏ ରକ୍ଷା କରିବ, ଅରଣା ମଇଁଷି ଗୋଡ଼େଇଛି ମାରଣା ମଇଁଷି, ଦନେଇ ବିଚାର କଲା ବଞ୍ଚିବି କେମିତି, କେହି ତ ଜଙ୍ଗଲରେ ଲୋକ ନାହାନ୍ତି, ସିଧା ଗୋଟେ ଗଛରେ ଚଢ଼ିଗଲା, ଗଛରେ ଚଢ଼ିଗଲା କହିଲା ଓହୋ ବଞ୍ଚିଗଲି, ମଇଁଷି ଆଉ ମୋର କ୍ଷତି କରିବ ନାହିଁ, ବିଚାର କଲା ଗଛଟା କେଉଁଠି ହେଇଛି ଆଗ ଦେଖେ, ତଳକୁ ଚାହିଁଲା ଯାହା ଦେଖିଲା ତା ପିଣ୍ଡିରୁ ପ୍ରାଣ ଛାଡ଼ିଲା ଅବସ୍ଥା ଆସିଲା, ଗଛଟା ଗୋଟେ ଖଣ୍ଡିଆ କୂଅ ମୂଳରେ ଉଠିଛି, ଗଣୁଆ ଜାଗା ଖଣ୍ଡିଆ କୂଅଟା ତାରି ମୂଳରେ ଗୋଟାଏ ଗଛ ଉଠିଛି, କହିଲା ରେ ହେ ମଇଁଷି କୁଆଡ଼େ ଗଲା, ଦେଖିଲାକୁ ମଇଁଷିଟା ଗଛଟା ମୂଳଟାକୁ ତା ମୁଣ୍ଡରେ ପେଲୁଛି, କହିଲା ଗଛ ଭାଙ୍ଗି ମରିଯିବି ଆଉ, କହିଲା ଗୋଟେ କାମ କରିବି, ଅରଣା ମଇଁଷି ନା ଗଛକୁ ପେଲିଦେବ କିନ୍ତୁ କୂଅକୁ ଡେଇଁ ପେଲେ ରକ୍ଷା ହେଇଯିବ, ଧୀରେ ଧୀରେ ଗଛରୁ ଓହ୍ଲେଇକି କୂଅ ଭିତରକୁ ଡେଇଁକୁ ବିଚାର କଲା, କୂଅକୁ ଚାହିଁଲା ଯାହା ଦେଖିଲା ପିଣ୍ଡକୁ ପ୍ରାଣ ଛାଡ଼ିବା ଆରମ୍ଭ ହେଲା, ତା ଅଣ୍ଟା ପର୍ଯ୍ୟନ୍ତ ପ୍ରାଣ ଛାଡ଼ିଗଲା, ଅଣ୍ଟା ପର୍ଯ୍ୟନ୍ତ ପ୍ରାଣ ଛାଡ଼ିଗଲା, ଦେଖିଲା କୂଅ ଭିତରେ ଭୟଙ୍କର ନାଗ ସାପ ଦୁଇଟା ଫଣା ଟିକି ଚମକିଲା, ଏଲୋ ପଲମା କୂଅକୁ ଡେଇଁଲେ ସାପ ମାରିବ, ଗଛରୁ ଓହ୍ଲେଇଲେ ମଇଁଷି ମାରିବ, ନାଇଁ ନାଇଁ ଗୋଟେ ବିଚାର କରିବି, ଗଛର ଗୋଟେ ମୋଟା ଶକ୍ତ ଡାଳକୁ ଧରି କହିଲା ମଝିକି ଓହଳି ପଡ଼ିବି, ନା ସାପ ମୋତେ ମାରିପାରିବ ନା ମଇଁଷି ମୋତେ ଦେଖିପାରିବ, ଗୋଟେ ମୋଟା ଡାଳ ଧରି ଦନେଇ ଓହଳି ପଡ଼ିଲା ମାଡ଼ି ବସିକିରି, କୂଅର ମଝି ଆଉ ଗଛ ଡାଳ ଧରିଲା, ବିଚାର କଲା ମଇଁଷିଟା ଯଦି ଗଛକୁ ଭାଙ୍ଗିଦେବ ଅନ୍ତତ ପକ୍ଷେ ଡାଳଟା ମୋତେ ରକ୍ଷା କରିଦେବ, ହେଲେ ଡାଳଟା କେତେ ଶକ୍ତ ଅଛି ଦେଖିବା କେଉଁଠୁ ବାହାରିଛି, ସେ ଡାଳର ମୂଳକୁ ଚାହିଁ ଚାହିଁ ଗଲା ଦନେଇ, ଯେଉଁ ଜାଗାରେ ଡାଳଟା ବାହାରିଛି ସେଠି ଯାହା ଦେଖିଲା ତା ପିଣ୍ଡରୁ ପ୍ରାଣ ଯା ଅଣ୍ଟା ପଙ୍କ ଛାଡ଼ିଥିଲା କଣ୍ଠ ପଙ୍କ ଛାଡ଼ିବ ଗଲା, କ'ଣ ଦେଖିଲା ଦୁଇଟା ବଡ଼ ବଡ଼ କାଳିଆ ମୂଷା ଧଳା ମୂଷା ଦୁଇଟା ସେ ଡାଳର ତିରିଶ ଭାଗକୁ କାଟି ସାରିଲେଣି, ମଣୁଆ ମୂଷା ତିରିଶ ଭାଗେ କାଟି ସାରିଲେଣି, ଦନେଇ ଦେଖିଲା ଏ ଡାଳଟା ଭାଙ୍ଗିବା ଥୟ ଆଉ ମରିବାଟା ଥୟ, କ'ଣ କରିବ ବିଚାର ଏଇଠି ଆପଣମାନଙ୍କ ଆଗରେ, ଆମେ ପ୍ରତ୍ୟେକ ଜଣେ ଜଣେ ଦନେଇ ଏମିତିଆ ଅବସ୍ଥାରେ ପଡ଼ିଛେ ଆଉ ଏମିତି ଡାଳକୁ ଧରିଛେ, ମୂଷା ଆମର ତିରିଶ ଭାଗେ ଡାଳ କାଟି ସାରିଲେଣି, ଏଥର କୁହନ୍ତୁ କ'ଣ କରିବା, ଜଗନ୍ନାଥ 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 ରକ୍ଷ ମାମ ଜଗନ୍ନାଥ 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 ରକ୍ଷ ମାମ ମହାବାହୁ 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 ପାହିମା ମହାବାହୁ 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 ପାହିମା, ଆଉ ଡାକିଲା ଦନେଇ ବିକଳରେ ଡାକିଲା ଆଖିରୁ ଧାର ଧାର ଲୁହ ବହିଯାଉଛି, ଡାକ ବାଜିଲା ମହାପ୍ରଭୁ ବୈକୁଣ୍ଠନାଥ ନାରାୟଣଙ୍କ କାନରେ, ଆଉ ଲକ୍ଷ୍ମୀ ସାମପାଣି ପାଦ ମୋଡ଼ି ଦେଉଥିଲେ, କହିଲେ ସ୍ୱାମୀ ସ୍ୱାମୀ ଉଠ ଉଠ ଦନେଇଟା ମରିଯିବ, କୁନି କୁନି ଛୁଆ ତା ସ୍ତ୍ରୀ କାନ୍ଦୁଛି ତାକୁ ମଇଁଷି ମାରି ପକେଇବ, କହିଲେ କେଉଁଠି ଦନେଇ କାହିଁ, ନାଇଁ ଦେଖନ୍ତୁ ଭଗବାନଙ୍କୁ ରକ୍ଷା କରିବା ନା ହଁ ରକ୍ଷା କରିବା, ବଡ଼ମାନଙ୍କ କଥା ମାନିଲା ନାହିଁ ମଇଁଷି ପାଖକୁ ଚାଲି ଆସିଲା, ଅବସ୍ଥା ପ୍ରକାର ଚାଲ ସୁରନ୍ତ ଗରୁଡ଼ ପୀଠରେ, ଗରୁଡ଼ ପିଠିରେ ବସି ଲକ୍ଷ୍ମୀ ନାରାୟଣ ଆସିଲେ, ଅଧ ବାଟରେ ଅଟକିଲେ, ଖଣ୍ଡିଆ ଦୂରରେ ଦନେଇ ଓହଳିଛି ମାଟି ବସି ଧରିଛି ଡାଳକୁ, ଉପରକୁ ଚାହିଁ କାନ୍ଦି କାନ୍ଦି ଜଗନ୍ନାଥ ଡାକୁଛି ନାରାୟଣ ଡାକୁଛି, ଲକ୍ଷ୍ମୀ କହିଲେ ତୁରନ୍ତ ଟିକେ ବ୍ୟବସ୍ଥା କର, ମଇଁଷିକୁ ବିଦା କର ମୂଷାକୁ ବିଦା କର, ଦନେଇ କେମିତି ଓହ୍ଲେଇ ପଳେଇ ଆସିବ, ଭଗବାନ କହିଲେ ଲକ୍ଷ୍ମୀ ମୁଁ ସେତିକି ବେଳେ ରକ୍ଷା କରେ ଯେ
ଯେତେବେଳେ ମୋ ପରୀକ୍ଷାରେ ଭକ୍ତ ଉତ୍ତୀର୍ଣ୍ଣ ହୁଏ ଓଡ଼ିଆ ଭାଗବତର ପଦ କଷି କଷାଇ ବର ଦିଏ ରହିଲେ ବାହୁଡ଼ାଇ ଥାଏ ଲକ୍ଷ୍ମୀ ଟିକେ ଅପେକ୍ଷା କର ନା ଅପେକ୍ଷା କଲେ ଦଣେଇଟା ମରିଯିବ ତୁରନ୍ତ ନା ଡେରି ନାହିଁ ସାଙ୍ଗେ ସାଙ୍ଗ ପାଞ୍ଚ ମିନିଟ ସମୟ ଭଗବାନ ସ୍ମରଣ କଲେ ଗୋଟେ ଚିଲ ପକ୍ଷୀକି ଚିଲ ଆସି ପହଞ୍ଚିଲା ଚିଲ କହିଲା ପ୍ରଭୁ ମୋତେ କାହିଁ ଡାକିଲା ନାହିଁ ଦେଖେ ଦନେଇ ଆଖି ବୁଝିକି ବଡ଼ ବିକଳରେ କାନ୍ଦି କାନ୍ଦି ଯେଉଁ ପ୍ରକାର ବିକଳରେ ଡାକୁଛି ଦେଖିଲୁ ନା ଆଜ୍ଞା ଦେଖିଲି ନା ଦେଖେ ତାରି ଉପରକୁ ଗୋଟେ ବିରାଟ ବଡ଼ ମହୁଫଣା ହେଇଛି ହେ ଚିଲ ତୁ ସେ ମହୁଫଣାଟା ଖଣ୍ଡିଆ କରି ଉଡ଼ି ପଳା ଚିଲ ପ୍ରଭୁଙ୍କ କଥା ମାନିଲା ମହୁଫଣା ଖଣ୍ଡିଆ କରି ଉଡ଼ି ଚାଲିଗଲା ଦନେଇ ତ ଆଖି ବୁଝି ଉପରକୁ ନାରାୟଣ ହେଉଛି ମହୁରୁ ଥପ୍ତ ବହିକି ତା ମୁହଁରେ ଦୁଇ ଚାରି ବୁନ୍ଦା ପଡ଼ିଲା ଗନେଇ ଭାବିଲା କ'ଣ ଗୋଟେ ମୁହଁରେ ପଡ଼ିଲା ହାତ ମାରିଲା ତାକୁ ଟିକେ ଅଠା ଅଠା ଲାଗିଲା ଆଖି ଖୋଲିଲା ଉପରକୁ ଚାହିଁଲା ଆରି କ'ଣ ଜିଭେରେ ମାରିଲା ମିଠା ମହୁ କହିଲା ଆହା ପ୍ରଭୁ ସିନା ମୋତେ ରକ୍ଷା କରିବା ପାଇଁ ଆସିଲେ ନାହିଁ କିନ୍ତୁ ପ୍ରଭୁ ମୋତେ ସୁନ୍ଦର ମହୁ ଦେଇଛନ୍ତି ଆଉ ଭଗବାନ ଆମକୁ ଦୁଇଟା ଆଖି ଦେଇଛନ୍ତି କାମ ଗୋଟାଏ ଦେଖିବେ ଦୁଇଟା କାନ ଦେଇଛନ୍ତି କାମ ଗୋଟାଏ ଶୁଣିବେ ଦୁଇଟା ନାକପୁଡ଼ା ଦେଇଛନ୍ତି କାମ ଗୋଟାଏ କେବଳ ନିଶ୍ୱାସ ପ୍ରଶ୍ୱାସ ନେବେ ଭଗବାନ ଦେଇଛନ୍ତି ଗୋଟାଏ ଜୀବ ତାର ହେଉଛି ଦୁଇଟା କାମ ଭଜନ କରିବ ଭୋଜନ କରିବ ଆଉ ଯେତେବେଳେ ବର୍ତ୍ତମାନ ଜଣେଇ ଜଗନ୍ନାଥଙ୍କୁ ଭୋଜନ କରୁଥିଲା ପ୍ରଭୁ ତା ପାଖରେ ପହଞ୍ଚିଲାଣି ଆଉ ପ୍ରଭୁ ବିଚାର କଲେ ଦେଖିବା ଏ ଭୋଜନଟା ଓରିଜିନାଲ ନା ଡୁପ୍ଲିକେଟ୍ ତେଣୁ ଦେଖିକି ଟିକେ ମହୁ ପକେଇ ଦେଲେ ମହୁ ଚାଟିବାକୁ ଲାଗିଲା କିଏ ସେ ଜଣେଇ ଭୋଜନ ଛାଡ଼ି ଭୋଜନ ଲାଗିଲା ପଚାରିଲେ ଭଗବାନ ଲକ୍ଷ୍ମୀ କହ ଯୋଉ ବିକଳରେ ସେ ଜଗନ୍ନାଥ ନାରାୟଣ ଡାକୁଥିଲା ଆ ଯୁବା ମରଣାସନ୍ନ ଅବସ୍ଥାରେ ମରିବା ଅବସ୍ଥାରେ ପ୍ରଭୁଙ୍କୁ ଡାକିବା କଥା ମରଣ ବୈଦ୍ୟ ନାରାୟଣ ହରି ପିଣ୍ଡ ପ୍ରାଣ ପ୍ରୟାଣ ସମୟରେ ବୈଦ୍ୟ ନାରାୟଣ ହରି ଭଗବତ ଗୀତାରେ କୁହାଯାଇଛି ଅନ୍ତ କାଳେ ଯୋଉ ମାମେବ ସ୍ମରଣ ମୁକ୍ତ କଳେ ବରଂ ଲକ୍ଷ୍ମୀ କ'ଣ କରିବା ନା ଆପଣ 80 ସ୍ପିଡ଼ରେ ଘରକୁ ପଳେଇ ଚାଲନ୍ତୁ ମୋଟିଆକୁ ରଖିଲେ କେଡ଼େ ଚଣ୍ଡାଳ ମରିବା ଅବସ୍ଥା କଣ୍ଠ ପଞ୍ଚ କଲାଣି ତଥାପି ସେ ମହୁ ଖାଉଛି ଦନେଇ ମହୁ ଖାଇବାରେ ଲାଗିଛି ପ୍ରଭୁ ପଳେଇଗଲେ ବିଶେଷ କଥା ରହସ୍ୟ ହେଉଛି ଆମେ ପ୍ରତ୍ୟେକ ସଂସାରରେ ଜଣେ ଜଣେ ଜଣେଇ ଆଉ ଏ ଅରଣା ମହିଷ ହେଉଛନ୍ତି କାଳ ଜମ ସେ ଆମ ପଛେ ପଛେ ମୃତ୍ୟୁ ଗଡ଼େଇଛି ମୋତେ 52 ବର୍ଷ ହେଲାଣି ମୋ ବୟସରୁ 52 ବର୍ଷ ମୁଁ ମରିଗଲିଣି ପିଲାଟି ଆଜି ଜନ୍ମ ହେଲା କାଲିକି ସେ ଗୋଟାଏ ଦିନ ମରିଗଲା ଘଣ୍ଟାଏ ତଳେ ଜନ୍ମ ହେଲା ଘଣ୍ଟାଏ ମରିଗଲାଣି ଯାହାକୁ ଯେତେ ବର୍ଷ ସେତିକି ବର୍ଷ ସେ ମୃତ୍ୟୁ ପଛେ ମୃତ୍ୟୁ ଘୋଡ଼େଇଛି ଆଉ ଖବ ଅରଣା ମହିଷି ମହିଷି ହେଉଛି ମୃତ୍ୟୁର ପ୍ରତୀକ ଆଉ ଯେଉଁ ନାଗ ସାପ ସେ ସାପ କିଏ ରାମଚରିତ ମାନସ ଉତ୍ତରକାଣ୍ଡରେ ସାପର କଥା କୁହାଯାଇଛି ଗରୁଡ କହିଲା କାକଭୂଷଣକୁ ଦେଖୁଛି ହେଇ ଆସିଲା କରୋନା ହେଇ ଆସିଲା ଘଡ଼ଘଡ଼ି ବଡ଼ ବିକଳରେ ପ୍ରଭୁଙ୍କୁ ଡାକୁଥିଲା ସଂସାର କୂଅ ଭିତରେ ପଶିଗଲା ସଂସାର କୂଅ ଭିତରେ ସଂଶୟ ନାଗ ସପ ଗୋଡ଼େଇଛି ସେ କିଏ ବାପ ସନ୍ଦେହ କରୁଛି ପୁଅକୁ ମା ସନ୍ଦେହ କରୁଛି ବୋହୁକୁ ବୋହୁ ସନ୍ଦେହ କରୁଛି ଶାଶୁକୁ ଦୋକାନ ଗରାକରେ ସନ୍ଦେହ ଆଉ କୋର୍ଟରେ ଓକିଲ ପଚାରିଲା ତୁମେ ସ୍ୱାମୀ ସ୍ତ୍ରୀ ଆସିଛ କ'ଣ କରିବ ନା ବିବାହ ବିଚ୍ଛେଦ ନା ବାହା ହେଉଥିଲ କାହିଁକି ନା ଜୀବନର ଆନନ୍ଦ ପାଇଁ ନା ବିଚ୍ଛେଦ ହେଉଛ କାହିଁକି ନା ଆନନ୍ଦ ପାଇଁ ମଦୁଆ ପଚାର ମଦୁଆ ପରେ ଡାକ୍ତର ବାବୁ ମଦ ଖାଉଛୁ କି ନା ହଁ ନା କୁଆଡ଼େ ଆସିଛୁ ନା ମଦ ଛାଡ଼ିବେ କେମିତି ନା ଖାଉଥିଲୁ କାହିଁକି ନା ଆନନ୍ଦ ପାଇଁ ନା ଛାଡ଼ିବୁ କାହିଁକି ନା ଆନନ୍ଦ ପାଇଁ ଅର୍ଥାତ୍ ହେ ମା ତୋ ସ୍ୱାମୀକି କାହିଁ ଛାଡ଼ ପତ୍ର ଦେବୁ ନା ସନ୍ଦେହ ଜଜ୍ ପଚାରିଲେ ବାବୁ ତୁମେ ଏରକମ ସୁନ୍ଦର ସ୍ତ୍ରୀକି କାହିଁ ଛାଡ଼ି ପତ୍ର ଦେବ ସନ୍ଦେହ ଏଇ ସନ୍ଦେହ ସର୍ପଟା ପ୍ରତି ପରିବାର ଭିତରେ ପଶିଛି ସମସ୍ତେ ସମସ୍ତେ ସନ୍ଦେହ କରୁଛୁ ନାଗ ସାପ କୋଉ ଡାଳକୁ ଆମେ ଧରିଛେ ଆମର ବୟସ ରୂପକ ଡାଳକୁ ଆମେ ମାଟି ବସିକି ଧରିଛୁ ମୁଁ କୁଆଡ଼େ ତୋ ବୟସ ଅଛି ବଡ଼ ହ ଡାକ୍ତର ହ ଇଞ୍ଜିନିୟର ହ ଆଉ ତୋର ବୟସ ଅଛି କୋଠା କର କ'ଣ ଛୋଟିଆ ବୟସ ତୋର କେତେ ବୟସ ପଡ଼ିଛି ବୟସ ଡାଳକୁ ଆମେ ଗୋଟିଏ ଗୋଟିଏ ଦନେଇ ମାରି ବସି ଧରିଛୁ ଆମେ ଜାଣିନୁ ଆମ ବୟସ ଡାଳକୁ କଳା ଧଳା ମୂଷା କାଟିଲେ କଳା ମୂଷା ହେଉଛି ରାତି ଧଳା ମୂଷା ହେଉଛି ଦିନ ଏ କଳା ରାତି ରାତି ଦିନ ରୂପକ କଳା ଧଳା ମୂଷା ପ୍ରତ୍ୟେକ ସମାଜର ପ୍ରତ୍ୟେକ ମଣିଷର ବୟସ ଗୁଡ଼ାକ କାଟି ଚାଲିଛନ୍ତି ଏ ଅବସ୍ଥା ପରେ ମହୁ ଖାଇବାର ବ୍ୟସ୍ତ ତେଣୁ ରାଜା ପରୀକ୍ଷିତ ମହାରାଜ
ଯେମିତି ଏ ବିଷୟ ବାସନା ରୂପକ ମହୁରୁ ମହାପ୍ରଭୁ ଜଗନ୍ନାଥଙ୍କର ହରି କଥା ଆରମ୍ଭ ହଉ ଚାଖିବେ ସେଇ ବ୍ୟବସ୍ଥା କରିଛନ୍ତି। ଆଜି କଳା କଣ ହିଁ ପ୍ରଗଟ ହେଇଛନ୍ତି। ଅଧା ଗୋଡା ଦିଅ ନାହିଁ ଗୋଡ ହାତ ବସିଛି କେମିତି ଦେଖ ତ ସଙ୍ଗାତ ବଡ଼ ଭାରି ବଡ଼ ଫଳ ଭୋଗ କରିବାକୁ ଚାହାନ୍ତି ହେଲେ ପୁଣ୍ୟ କରନ୍ତି ନାହିଁ। ଏ ସାରା ବିଶ୍ୱରେ ଆପଣ ଟଙ୍କା ବଦଳରେ ସବୁ କିଣିପାରିବେ କିନ୍ତୁ ଗୋଟିଏ ଜିନିଷ କିଣିପାରିବେ ନାହିଁ। ଟଙ୍କା ବଦଳରେ ଗୋଟିଏ ଜିନିଷ କିଣାଯାଇ ପାରିବ ନାହିଁ ସେ ହେଉଛି ଶାନ୍ତି। ଯଦି ଶାନ୍ତି ବଜାରରେ ମିଳୁଥାନ୍ତା ସମସ୍ତେ କିଣି ଆଣୁଥାନ୍ତେ ଶାନ୍ତି ପାଇଯାଆନ୍ତେ। ଏ ହୃଦୟ ମଧ୍ୟରେ ଏଭଳି ଗୋଟିଏ ପାତ୍ର ତିଆରି କରନ୍ତୁ ଶାନ୍ତି ଆଉ ଗଳିବ ନାହିଁ ରହିଯିବ। ସେ ପାତ୍ର କିଏ ଜାଣିଛନ୍ତି? ସେ ପାତ୍ର ହଉଛି ନିଜର ପରିବାର। ମା ମାନେ ରୋଷେଇ କରିନଥିବେ, ସ୍ୱାମୀ ଅଫିସରୁ ଫେରିବେ, ପ୍ରବଚନ ମୁଁ ଶୁଣୁଛି ରୋଷେଇ ନ ହଉ ନା, ପ୍ରଥମେ ପରିବାରକୁ ଯିଏ ଦେଖେ ପରିବାରକୁ ଭଲରେ ରଖେ ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ ନିଶ୍ଚୟ ସେମାନେ ଶାନ୍ତିରେ ରହିବେ। ଦେବାଦେବୀ ଆମ 33 କୋଟି ବାଣ୍ଟି ନେଇଛନ୍ତି ବାର, କେଉଁ ବାରେ ଆମେ ଦର୍ଶନ କରିବା ଜଗନ୍ନାଥ ଦେବେ ବର? ସାତ ବାରରୁ କୋଉ ବାର ଅଛି ଜଗନ୍ନାଥଙ୍କର କୁହନ୍ତୁ ଦର୍ଶନ କରିବାକୁ? ମା ମାନେ କୁହନ୍ତୁ ଜଗନ୍ନାଥ କଣ କହୁଛନ୍ତି? ଜଗନ୍ନାଥଙ୍କର ଜଗା କାଳିଆର ନାହିଁ ବାର କିଏ ବାର, ଯେଉଁ ବାରେ ଯେଉଁ ସ୍ଥାନେ ଜପ କଲେ ଜଗନ୍ନାଥ ଦେବେ ବର, ଜଗନ୍ନାଥ ଦେବେ ବର, ଜଗନ୍ନାଥ ଦେବେ ବର। ତରଫରୁ ପଣ୍ଡିତ ସୁଖଦେବ ପଣ୍ଡା ଢେଙ୍କାନାଳ ଜିଲ୍ଲା ସଭାପତି ତାଙ୍କୁ ଆମେ ଭାଗବତ ବାଣୀ ଭୂଷଣ ଉପାଧି ପ୍ରଦାନ କରୁଛୁ। ଭାଗବତ ବାଣୀ ଭୂଷଣ ପଣ୍ଡିତ ସୁଖଦେବ ପଣ୍ଡା ତାଙ୍କର ବାଣୀ ମିଳିଛି। ଶୁଭ ସକାଳର ଶୁଭେଚ୍ଛା। ସତ୍ୟ ପଥେ ଧର୍ମ ପଥେ ଏ ଜୀବନ ଯାଉ, ପ୍ରାର୍ଥନା ଶ୍ରୀପଦେ ପ୍ରଭୁ ଆହେ ମହାବାହୁ, ଯିଏ ବିଚାର ପୂର୍ବକ କଥନ କରେ ଯାହାର ଜୁହା ହୃଦୟରେ, ଯାହାର ଜୁହା ହୃଦୟରେ ସେ ପଣ୍ଡିତ ଅଟେ, କିନ୍ତୁ ଯିଏ ଅବିଚାରୀ ଓ ଯାହାର ହୃଦୟ ଜୁହାରେ ସେ ମୂର୍ଖ ଅଟେ। ଧନ୍ୟବାଦ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।